ହେଇଥିଲା ମୁଁ ଏବେ କୋଉଠି କୁଆଡ଼େ ହେବି ଏବେ ସେ କହୁଛି ମୁଁ ତତେ ବାହା ହେବିନି ତ ମୁଁ କୋଉଠି ମୁଁ ଏବେ କାହା ବାହା ହେବି କହୁନାହାନ୍ତି ମୋର ଏକ୍ସପେକ୍ଟ ମୋର ଟାଇମ୍ ଯେଉଁ ମୁଁ ତାକୁ ଦେଇଥିଲି ସେଇଟା ମୋତେ ସେ ଫେରି ପାରିବ କି ଦେଖନ୍ତୁ ଆଜି 36 ଦିନ ହେଲାଣି ଆଉ ଆପଣ ଦେଖିଥିବେ ଗୋଟେ ଥର ମଝିରେ ଯେମିତି ଗୋଟେ ଥର ଭିଡ଼ିଓ ଭାଇରାଲ୍ ହେଇଥିଲା ଆପଣ ଦେଖିପାରୁଥିବେ କି କେମିତି ଫୋପଡ଼ା ଫୋପଡ଼ି କରି ଫିଙ୍ଗାଡ଼ ଦେଇଥିଲେ ସେମିତି ଆଜି ବି ମୁଁ ମର୍ଣ୍ଣିଂ ନଥିଲି ଶୌଚାଳୟକୁ ଯାଇଥିଲି ସେଇ ଟାଇମ୍ରେ ଦେଖୁଛନ୍ତି କ୍ୟାମେରାରୁ କି ମୁଁ କୁଆଡ଼େ ପଳାଉଛି ଯେତେବେଳେ ମୁଁ ଶୌଚାଳୟ ଗଲା ଟାଇମ୍ରେ ସେଇ ଟାଇମ୍ରେ ଆସୁଛନ୍ତି ତାଲା ଖୋଲୁଛନ୍ତି ତାଲା ଖୋଲିକି ଭିତରେ ଘରକୁ ଯାଉଛନ୍ତି କ'ଣ ସାମାନପତ୍ର ଧରିକି ବ୍ୟାଗ୍ ବୁଜୁଳା ସବୁ ଧରିକି କୁଆଡ଼େ ଯାଉଛନ୍ତି ନେକ୍ସଟ ଆଜି ଶ୍ୱଶୁର ଆସିଥିଲେ ଆସିକି ପାଟିତୁଣ୍ଡ କରିଛନ୍ତି ମୋର ଯେଉଁ ଷ୍ଟାଫ୍ ଅଛି ତା ସହିତ ଫୋପଡ଼ା ଫୋପଡ଼ି କରିଦେଲେ ସାମାନପତ୍ର ଟିକେ ପକେଇଛୁ କରୁଛୁ ବୋଲି କି ମୁଁ ଥିଲା ବେଳକୁ ଆସୁନାହାନ୍ତି କି ମୋ ସାମ୍ନା କରୁନାହାନ୍ତି ଯେହେତୁ ଲୁକି ଲୁକିକି କ୍ୟାମେରା ଦେଖିକି ଆସୁଛନ୍ତି ଆପଣ ଦେଖୁଛନ୍ତି ଏଠି ପାଲ ଅଛି ଯେଉଁଟା ପାଲ ବଡ଼ କଣା ବି କରିଦେଇଛନ୍ତି ଯାହାକି ବର୍ଷା ହେଲେ ଜାଣିଛନ୍ତି ଆଗାମୀ ଦିନରେ ବର୍ଷା ହେବ ସେଥିଯୋଗୁଁରୁ ଜାଣିଶୁଣିକି କବାଟ ଖୋଲିକି ହୋଲ୍ କରିଦେଇଛନ୍ତି ପାଲରୁ ତାକି ବର୍ଷା ପାଣି ପଡ଼ିବ ମୁଁ ଏଠୁ କେମିତି ଉଠିକି ଯିବି ଯେମିତି ମୋର ଏଇଠି ସାମାନପତ୍ର ଯୋଡ଼ି ପିଣ୍ଡା ଉପରେ ରହୁଛି ସେ ପିଣ୍ଡାରେ କେମିତି ପାଣି ଫାଣି ପଡ଼ିକି ଯେଉଁ କ'ଣ ଆଳୁ ପିଆଜ ଯେଉଁ ରଖିଥିଲେ ସେ ପୁଚୁକା କେମିତି ହେବ ବୋଲି ସେ ଜିନିଷ ଆଙ୍କେ ଏ ଜିନିଷ କରୁଛନ୍ତି ଜାଣିଶୁଣି ଆଉ ମୁଁ କହିବାକୁ ଚାହୁଁଛି ଯଦି ତାଙ୍କେ ଏ ପାଖରେ ତ ମୋର ଶ୍ୱଶୁର ପାଞ୍ଚଟା ଭଉଣୀ ଏ ପାଖାପାଖି ରହୁଛନ୍ତି ଏ ପାଖାପାଖି ଏରିଆରେ ଆଉ ମୁଁ ଭାବୁଛି କି ଜାଣିଶୁଣିକି ଏଇଟା ଗୋଟେ ଷଡ଼ତନ୍ତ୍ର କରୁଛନ୍ତି ତାକି ମୁଁ ଏଠି କେମିତି ଉଠିକି ଯିବି ମୁଁ ତ ଯିବାର ନାହିଁ ଯେତେ ପର୍ଯ୍ୟନ୍ତ ଦିନେ ସେଠିକି ଆସିକି ମୋତେ ନ୍ୟାୟ ଦେଇନି ତା ବାପା ଏ ଯେଉଁ ମୋର ଯେଉଁ ପିଲା ଯେଉଁ ଅଛି ତାର ବାପାର ପରିଚୟଟା ଦେଇନି ସେତେ ପର୍ଯ୍ୟନ୍ତ ମୁଁ ଗୋଟେ ଯିବାର ନାହିଁ ଦେଖିବା କେତେ ଦିନ ଯାଏ ତାଙ୍କେ କେଉଁଠି ରହୁଛନ୍ତି ଯେଉଁଠି ରହୁଛନ୍ତି ନୁହନ୍ତୁ ମୋତେ କିଛି ଡର ଭୟ ନାହିଁ କି ମୋତେ ଯିବାର ନାହିଁ ଯେତେ ପର୍ଯ୍ୟନ୍ତ ପ୍ରମିଳା ମା ଅଛନ୍ତି ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ହାଇକୋର୍ଟରେ ମାନସ ଚାନ୍ଦ ସାର୍ ଅଛନ୍ତି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ଯିବାର ନାହିଁ ଆଉ ତୁ ଜଗିଛି 19 ତାରିଖ ଦିନକୁ କ'ଣ ହେଉଛି ମହିଳା କମିଶନର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ତାଙ୍କେ କ'ଣ ମୋତେ ନ୍ୟାୟ ଦେବେ ଯେହେତୁ ମୋତେ ନିଶ୍ଚିତ ନ୍ୟାୟ ମିଳିବ ବୋଲିକି ମୁଁ ଭାବୁଛି ସେଦିନ ଦେଖାଯାଉ କ'ଣ ହେଉଛି ଭଲ ପାଉଥିଲା ଏବେ କ'ଣ ପାଇଁ ସାମ୍ନା କରୁନି କାହିଁକି ସେ ଚୁରୁଙ୍ଗୁଳିଆ ଲୁକି ଏପର୍ଯ୍ୟନ୍ତ ସିଏ ତ ଲୁକୁଛି ଲୁକୁଛି ତା ସାଙ୍ଗରେ ତାଙ୍କ ମା ବାପା ବି ଏବେ ଲୁକିଆର ଷ୍ଟାର୍ଟ କରୁଛନ୍ତି ମା ବାପା ଶିଖାଉଥିଲେ ପୁଅକୁ ଲୁକିକି ରହ ଏବେ ବି ଏମାନେ ବି ଲୁକିକି ଅଛନ୍ତି ଏତେ ରେସ୍ପେକ୍ଟ ଫ୍ୟାମିଲି ଏତେ ସବୁ ଜିନିଷ ରେସ୍ପେକ୍ଟ ଅଛି ଆଙ୍କର ଆଉ ମା ବାପା ଏତେ ରେସ୍ପେକ୍ଟ କରୁଥିଲା ତ ଏସବୁ କାହିଁକି କରୁଥିଲା କ'ଣ ପାଇଁ କରୁଥିଲା ଜଣେ ଜୀବନ ନାଶ କାହିଁକି କରୁଥିଲା ମା ବାପା କ'ଣ କରୁଥିଲେ ମା ବାପା କାହିଁକି କହିଲେନି କି ଯେଉଁଠି ବି ଯଦି ବାହା ହେଇପାରୁ ସେଇଠି ସେ ଜିନିଷ କାହିଁକି କଲାନି କ'ଣ ପାଇଁ ଜଣେ ଜୀବନ ନାଶ କଲା ସିଏ ଏବେ କ'ଣ ପାଇଁ କେଉଁଠି ଲୁଚିକି ଅଛି କାହିଁକି ସିଏ ଆସୁନି କ'ଣ ପାଇଁ କାହିଁକି ତାକୁ ଏପର୍ଯ୍ୟନ୍ତ ମାନେ ଖୋଜୁନାହାନ୍ତି କାହିଁକି ସେ 2 ୱିକ୍ସ ଦେଇଛନ୍ତି ସାର୍ କ'ଣ ଏତେ ଦିନ ହେଲାଣି କ'ଣ କରୁଛନ୍ତି ଯେଉଁ ପୋଲି ଯେଉଁ ମାନେ ପ୍ରଶାସନ ଅଛନ୍ତି କାହିଁକି ତଦନ୍ତ କରୁନାହାନ୍ତି କେଉଁଠି ଅଛି କ'ଣ ଅଛି ଆଉ ତାଙ୍କ ବାପା ଦିନେଶର ବାପା ଏଠିକି ଆସୁଛନ୍ତି ମୁଁ ନଥିଲା ବେଳକୁ କ'ଣ ପାଇଁ ଆସୁଛନ୍ତି ମୋ ସାମ୍ନା କାହିଁକି କରୁନାହାନ୍ତି ଯେହେତୁ ମାନେ ମୁଁ ତ ଯିବାର ନାହିଁ ମୁଁ ତ ଯିବିନି ହେଲେ ମୁଁ କ'ଣ ପାଇଁ ଯିବି ଆଜ୍ଞା ମୋ ଜୀବନ ନାଶ କରିକି ଠିକ୍ ଅଛି ମୋ ପିଲାର ପରିଚୟଟା ଯେଉଁ ମିଳିଯିବ ବଟ୍ ମୁଁ କେମିତି କାହାକୁ ବାହାହେବି ମୋ ଲାଇଫ୍ଟା କ'ଣ ହେବ ଏଇଟା ମୋତେ ଦିନେଶ ମୋତେ ଆନ୍ସର ଦେଉ କି ମୋତେ ଯେଉଁ ସ୍ୱପ୍ନ ଦେଖିକି ଯେଉଁ ଫଲ୍ସ ପ୍ରମିସ୍ ଦେଇଥିଲା ମୁଁ ଏବେ କୋଉଠି କୁଆଡ଼େ ହେବି ଏବେ ସେ କହୁଛି ମୁଁ ତତେ ବାହା ହେବିନି ତ ମୁଁ କୋଉଠି ମୁଁ ଏବେ କାହାକୁ ବାହା ହେବି କହୁନାହାନ୍ତି ମୋର ଏକ୍ସପେକ୍ଟ ମୋର ଟାଇମ୍ ଯେଉଁ ମୁଁ ତାକୁ ଦେଇଥିଲି ସେଇଟା ମୋତେ ସେ ଫେରି ପାରିବ କି ମୁଁ ତ କରିବାକୁ ଚାହୁଁଛି ଦିନେଶକୁ କ'ଣ ଏଠି ଖେଳ ଘର ଲାଗିଥିଲା ନା ଏଠି ମାନେ ଡ୍ରେସ୍ ଚେଞ୍ଜ କରିବ ମାନେ ମୌସମ ଗୋଟେ ଗୋଟେ ଆସିଲେ ମୌସମରେ ଡ୍ରେସ୍ ଚେଞ୍ଜ କରିବ ଏଇଟା କ'ଣ କ'ଣ ମାନେ ଗୋଟେ ବଡି ସାଙ୍ଗରେ ଖେଳୁଥିଲା ଲଭ୍ କରୁନଥିଲା ଏଇଟା କ'ଣ ଗୋଟେ ମାନେ ଏଇଟା କହୁଛନ୍ତି କ'ଣ ଭଲ ପାଉଥିଲା କ'ଣ ଚକଚକ କଥା କହିକି କେଉଁ ଟାଇପ୍ର ଭଲ ପାଉଥିଲେ ରେପ୍ କେସ୍ରେ ପକେଇଥିଲି କେଉଁ ରେପ୍ କେସ୍ ମୁଁ କ'ଣ କଲି ଆଜ୍ଞା ସେ ବାହା ହେବି ବୋଲି କହିଲା ପ୍ରେଗନେଣ୍ଟ କରିଦେଲା ଦେନ୍ ରେପ୍ କେସ୍ରେ ପଳେଇଗଲା କିନ୍ତୁ ବାହା କ'ଣ ପାଇଁ ହେଲାନି ଏଇଟା ତ ଗୋଟେ ମାନେ କ'ଣ ଯେ ଏଇଟା
ଗୋଟେ ମାନେ ଏଇଟା ମାନେ ପୁଅ, ସେ ଯେଉଁ ପୁଅ ଅଛି ସେ ପୁଅ ନାଁରେ ଗୋଟେ କଳଙ୍କ, ଯେଉଁ ପୁଅ ଯେଉଁ ଅଲଗା ଯେତିକି ପୁଅ ଅଛନ୍ତି ତାଙ୍କ ତାଙ୍କୁ ଇଏ ବଦନାମ କରୁଛି, ଯେଉଁ ଲଭ୍ ରିଲେସନ୍ ଯେଉଁ ଥାଉଛି, ଏଇସବୁ ଯେଉଁ ଥାଉଛି ସେ ତାର ଇଏ ଗୋଟେ ଧବା ସେଇଟାରେ, କାହିଁକି ଗୋଟେ ଝିଅ ଆଉ କେଉଁ ଝିଅ ହେଲେ ଏମିତି ଏମିତି ଯଦି ଲଭ୍ କଲା କି କ'ଣ କଲା ତ କିଏ ଭରସା ବି କରିବେନି ତା ଉପରେ।